ପିଲାମାନେ ଆମେ ଜାଣିଛେ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରାକୃତିକ ଜିନିଷଗୁଡ଼ିକର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। ଠିକ୍ ସେହିଭଳି ଫୁଲ ମଧ୍ୟ ଭଗବାନଙ୍କର ଏକ ସୃଷ୍ଟି। ଫୁଲଟି ତାର ସୌନ୍ଦର୍ଯ୍ୟ ଏବଂ ବାସ୍ନାରେ ସମସ୍ତଙ୍କର ମନ ମୋହିନେଇଥାଏ। ଫୁଲଟି କେତେ ନିର୍ମଳ, କେତେ ସୁନ୍ଦର ଏବଂ କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ ତାହା ଫୁଲ କବିତାରେ ବର୍ଣ୍ଣନା କରାଯାଇଅଛି। ଆସନ୍ତୁ ଆଜି ଦେଖିବା। କବି ପରିଚୟ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନକାଳ ମଧ୍ୟରେ, ଏହାର ଅର୍ଥ ହେଉଛି କମ୍ ଜୀବନ ସମୟ ମଧ୍ୟରେ, ବିକ୍ରମବର୍ଷୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଲେଖିଥିଲେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ, ଗୌରୀଶଙ୍କର, ସରଳ ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ଏବେ ଆସନ୍ତୁ କବିତାଟିକୁ ଶୁଣିବା ଏବଂ ଏହାର ଅର୍ଥ ବୁଝିବା। ଏବେ ଏହାର ଅର୍ଥ ବୁଝିବା। ଫୁଲଟି କହୁଛି, ମୋ ବାସସ୍ଥାନ ଅର୍ଥାତ୍ ରହିବା ସ୍ଥାନ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ଏବଂ ମୁଁ ଜଳ, ସ୍ଥଳ, ପର୍ବତ, ବନ ଉପବନରେ, ନଦୀ କୂଳରେ ଥିବା ବୃକ୍ଷମାନଙ୍କରେ, ପର୍ବତ ଗୁମ୍ଫାରେ ରହିଥାଏ। ଫୁଲ ପୁଣି କହୁଛି କି, ମୁଁ ମନ୍ଦିର ପାଖରେ ଓ କୁଞ୍ଜରେ ରହିଥାଏ। ସଞ୍ଜ ସକାଳେ ମୁଁ ଫୁଟି ଉଠି ମୋ ବାସ୍ନାରେ ଚାରିଆଡ଼େ ମୁଁ ମହକ ଭରିଦିଏ। ମୋ ରୂପ ବହୁତ ନିର୍ମଳ ଓ ସୁନ୍ଦର, ପତର ଉପରେ ମୁଁ ଦିଶୁଥିଲେ ଆହୁରି ସୁନ୍ଦର ଦିଶେ। ଫୁଲ କହୁଛି, ବାଳକ, ଯୁବକ, ବୁଢ଼ାମାନେ ମୋତେ ଦେଖିଲା ମାତ୍ରକେ ଅଧୀର ହୋଇ ଉଠନ୍ତି। ସତେ ଯେମିତି ତାଙ୍କ ଜୀବନଟି ମୋ ପାଖରେ ରହିଯାଇଛି। କିଏ ବେକରେ ତ କିଏ ମୁଣ୍ଡରେ ମୋତେ ନେଇ ସଜାଇଥାନ୍ତି, କେହି ହେଲେ ମୋତେ ପାଦରେ ଦଳି ନଥାନ୍ତି। ଫୁଲଟି କହୁଛି, ମୋ ବାସ୍ନା ଚାରିଦିଗରେ ଖେଳିଯାଏ, ମୋ ବାସ୍ନାରେ ପବନ ମହକିଯାଏ, ମୋ ବାସ୍ନା ପାଇ ପାଗଳ ହୋଇ ଭଅଁରମାନେ ମୋ ପାଖକୁ ଦୌଡ଼ି ଆସନ୍ତି, ପଶୁପକ୍ଷୀମାନେ ମଧ୍ୟ ମୋତେ ଭଲ ପାଇଥାନ୍ତି। ମୁଁ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି, ପୂଜା ଲାଗି ମୁହି ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ, କେଉଁ ଦେବତାର ନବ ସେ ଶିରେ। ଫୁଲ କହୁଛି, ମୋ ସୌନ୍ଦର୍ଯ୍ୟକୁ ଦେଖିଲେ ଯୋଗୀ ତଥା ଋଷିମାନେ ଶାନ୍ତି ପାଇଥାନ୍ତି ଏବଂ ମୋ ଦେହରେ ସେମାନେ ଦେବତା ଦେଖିଥାନ୍ତି। ଦେବତାଙ୍କ ପୂଜା ପାଇଁ ମୋତେ ନିଆଯାଇଥାଏ, ଏମିତି କୌଣସି ଠାକୁର ନାହାନ୍ତି ଯାହାଙ୍କ ମୁଣ୍ଡ ତଥା ମଥାରେ ମୁଁ ବସିନଥାଏ। ମୋହ ଜଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, କୀଟ ବସେ ପୁଣି ଶିରେ ସବୁରି। ଫୁଲ ପୁଣି କହୁଛି, କଦଳୀ ପଟୁକାର ଶୁଖିଲା ତନ୍ତୁରେ ମୋତେ ଗୁନ୍ଥାଯାଏ, ପଟ ତିଆରି କରାଯାଏ ଯାହା ଭଗବାନଙ୍କ ଗଳାରେ ଶୋଭା ବଢ଼ାଏ, ବହୁତ ପ୍ରକାରର କୀଟ ମୋ ଉପରେ ବସନ୍ତି। ଆସ ଜାଣିବା ଶବ୍ଦର ଅର୍ଥ। ବାସ ରହିବା ସ୍ଥାନ, କନ୍ଦର ଗୁମ୍ଫା, କୁଞ୍ଜ ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ,
ସ୍ଥବିର କହିଲେ ବୃଦ୍ଧ, ବଣା ହେବା ବାଟ ଭୁଲିଯିବା, ବିଧିରେ ପବିତ୍ର ଭାବରେ ନିୟମ ଅନୁସାରେ ପଟ କଦଳୀ ପଟୁକାର ଶୁଖିଲା ତନ୍ତୁ ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲକୁ ଗଣ୍ଠି ପକାଇ ମାଳା ତିଆରି କରାଯାଏ। ଚୌଦିଗ କହିଲେ ଚାରିଦିଗ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ।